ଆଜ୍ଞା, ଇଏ ହେଉଛନ୍ତି ରାହୁଲ। ନିଜ ସାଙ୍ଗକୁ ଧରି ଭଉଣୀ ଘରକୁ ବୁଲିବା ପାଇଁ ଆସିଛନ୍ତି। ଏବେ ଦେଖନ୍ତୁ କ'ଣ ଘଟୁଛି ତାଙ୍କ ସହିତ। ଯାଉଛି ରହ ରହ, ଆଉ ଏତେ ସାଉଣ୍ଡ କରନା। ଆରେ ରାହୁଲ, ତମେ ଆସିଛ? ନମସ୍କାର ନମସ୍କାର ନମସ୍କାର। ତମେ ଆସିବ ବୋଲି ମୁଁ ଜାଣିଥିଲି। କେମିତି? ଏ ବୁଲା କୁକୁର ଗୁଡା ନୁହଁ, ଆଜି ଦାଣ୍ଡରେ ପ୍ରବଳ ଭୋକୁଥିଲେ। ଆରେ ସାଙ୍ଗ, ଘରକୁ କୁଣିଆ ଆସିଲେ କାଉ ବାନ୍ଧି ଇଏ କହୁଛନ୍ତି, ବୁଲା କୁକୁର ବୋଉଛନ୍ତି। ଆରେ କ'ଣ ଭାବୁଛ? ଆସ ଆସ ଘରକୁ, ଆସ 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 ବସ। ଏଇ ଏଠି ନୁହେଁ, ଏଠି ନୁହେଁ, ଏଠି ପରା ଆମ କୁକୁର ବସୁଛି, ତମେ ଆମର ଏଇଥିରେ ବସିବ। ଦେଖ ତମ ପାଇଁ ପଡ଼ିଗଲା, ବସ ଧର। ଆରେ ରାହୁଲ, ଭଲରେ ଭଲରେ ବସି ପଡ଼ିଲ ତ? ଆଉ ଆମ ଅତିଥି ସତ୍କାରରେ କିଛି ପ୍ରୋବ୍ଲେମ ହେଇନି ତ? ଏତେ ଦୂରରୁ ଆସିଛ, ଆମ ଖାଇବାଟା ଆଗ ଖାଇଦିଅ। କାଇଁ ସ୍ପେଶିଆଲ ହେଇଛି କି? ସ୍ପେଶିଆଲ ତ ଆମ ଘରେ ସବୁବେଳେ ତମ ଦିଦି ଯୋଉ ଖାଇବା ରାନ୍ଧୁଛନ୍ତି, ସେ ବୁଲା କୁକୁର ବି ମୁହଁ ମାରୁନାହାନ୍ତି। ତମେ ଆମର ଆସିଛ, ଖାଇ ଦେଇକି ଯିବ ହେଲା। ଆରେ ଖାଇଦା ରାହୁଲ, ଆଉ କଣ ଲାଗିବ? ନାଇଁ ଆଉ ଦୁଇଟା ନେଇ ଆସୁଛି। କଣ ହେଲା, ପସନ୍ଦ ହେଲାନି କି ଖାଇବା? ହଉ ହଉ ଭଲ ହେଲା, ଏ ତାର ହାତ ଧୋଇ ପଡ଼, ହାତ ଧୋଇ। ଆର ଥର ଆସିଲା ବେଳକୁ ତମ ପାଇଁ ଭଲ ଖାଇବା କରିକି ରଖିଥିବି, ଆସିବ ଆଉ ଖାଇଦେଇ ଆକ୍ସନ୍ କହିଲା ପରେ ମୋ ଡାଇଲଗ୍ ପରେ ତମେ ଆକ୍ସନ୍। ପୁଅ ଇଆଡ଼େ ଆସ, ଆକ୍ସନ୍। ଆରେ ହାତ ଧୁଆ ସରିଲା, ଆସ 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 ଚା ଟିକେ କରିଦଉଛି ପିଇଦ। ଆପଣ ଏମିତି ଖାଲି ଖାଲିରେ ପଳେଇବ ସଦା ବେଳେ ତ? ଆକ୍ସନ୍। ଆର ଥର ଆସିଲା ବେଳକୁ ଚାଲ। ଆର ଥର ଆସିଲା ବେଳକୁ ତମ ପାଇଁ ଭଲ ଖାଇବା କରିକି ରଖିଥିବି, ଆସିବ ଆଉ ଖାଇବେ କିଛି। ଚାଲ ଖାଇଦିଅ ତମେ, ମୁଁ ପାଣିଟା ନେଇକି ଆସୁଛି।